ଚାଲନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଆଯାଉଅଛି କି ଏକ କୁମ୍ଭୀର ବୈତରଣୀ ନଦୀର ଯାତ୍ରା କୁସୁମ ଗ୍ରାମ ନିକଟରେ ଥିବାର ଜନସାଧାରଣ ଦେଖିଛନ୍ତି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ଆପଣମାନେ ବୈତରଣୀ ନଦୀ ମଧ୍ୟକୁ ଗାଧୋଇବା ପାଇଁ କିମ୍ବା ଶୌଚ କରିବା ପାଇଁ କିମ୍ବା ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ। କୁମ୍ଭୀର ଭୟରେ ଲୋକମାନଙ୍କୁ ଆଲାଉନ୍ସମେଣ୍ଟ କରାଯାଉଛି କି ଯେ ନଦୀକୁ ମାଛ ଧରିବାକୁ ଓ ସ୍ନାନ କରିବାକୁ ଆଉ କିଛି ବି କାରଣବଶତଃ ଆପଣମାନେ ନଦୀକୁ ନ ଯିବା ପାଇଁ ସାବଧାନୀ ରହିବା ପାଇଁ ସତର୍କ ସହିତ ଆନାଉନ୍ସମେଣ୍ଟ କରାଯାଉଛି ନଦୀକି ଆଉ ସ୍ନାନ କରିବାକୁ ନ ଯିବା ପାଇଁ। ଏହି ଫୁଟେଜଟି ଆପଣମାନେ ଦେଖିପାରୁଥିବେ ଓଡ଼ିଆ ନ୍ୟୁଜ୍ ଜଗା ଚ୍ୟାନେଲରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବୋଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍। ବ୍ୟୁରୋ ରିପୋର୍ଟ ଓଡ଼ିଆ ଜଗା ନ୍ୟୁଜ୍।